ଓଦା ହେଇଛି କିନା ବୁଝିରେ ପଡିବ ମୁଁ ଚାଲିଲି ଆଜି ସବୁ କଥା ଫଇସଲା କରିଦଉଛି ଚାଲ ବେ ଆଇଁଷ ହେଇଯିବ ମତେ ଗାଧେଇବାକୁ ପଡିବ ଲୁଗା ଉଧେଇବାକୁ ପଡିବ ପୁଣି ଚିନ୍ତା କାଟିବାକୁ ପଡିବ ଯା ଯା ମୋ ଧନ ମୋ ସୁନା ଗୁନା ମନି ସୁନି ଚାଲ ଯା ନମସ୍କାର ଗୁଲା ମଉସା ନମସ୍କାର ଇଏ ଲଙ୍କାର ହରି ଶବ୍ଦ ଇଏ ଗେଲ ମଶାଟା କାହିଁକି ରେ କଣ ସୁଟା ପଠେଇଛି ତା ନାଁ ଧରନି ମୋ ଆଗରେ ସେଇଟା ନିହାତି ବଦମାସ କାଲୁଆ ବେଇଆ ଖାଲି ବେଇଆ ନୁହେଁ ତରୁଆ ଖେଳୁଆ ଡହରା ନୁହଁ ଚୋର ଡକାୟତ ହଣ୍ଟ ଶୈତାନ ସେଇ ଶୈତାନକୁ କାବୁ କରିବାର ଶପଥ ନେଇଛି ମଉସା ଏଥର ସିଏ ସୂର୍ଯ୍ୟ କବଳରୁ ବଞ୍ଚିବା ଅସମ୍ଭବ ଅସମ୍ଭବ ହଁ ମୋ ଗୁଲାମ ମଉସା ସାଙ୍ଗରେ ପୁଣି ଗେଲ ତେଲ ବାହାର କରିଦେବି ଟି ଆରେ ରେ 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 ସୁରୁଜା ତୁ ସତ କହୁଛୁ ନା ମୋ ସାଙ୍ଗରେ କପଟ କରୁଛୁ କପଟ ପୁଣି ମଉସା ସାଙ୍ଗରେ ନା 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 ସେଦିନ ସାପକୁ ପୋଷିଥିଲି ଜାଣ ମଉସା ଆଜି ଆଖି ଖୋଲି ଯାଇଛି ଫଇସଲା କରିକି ହିଁ ଯିବି ଫଇସଲା ଆରେ ସେଇଟା ପୁଣି କଣ କରି ଶୁଣୁଛା ଖଡଗଡ ସିଂଙ୍କ ନାଁ ଶୁଣିଛ ଖଡଗଡ ସିଂଙ୍କ ଶିଷ୍ୟ ପ୍ରସିଦ୍ଧ ଗୁଣିଆ ଇଲ ମୋ ବୋପା ହଁ ବୋପା ବୋପାକୁ ମଉସା ଡାକିବ ଏଥର ସୁକୁଟା କବଚ ଆଣିଛି ମୁହିଁ ଆମ ବିଳାସିନୀ ପାଇଁ ଏକ ହାତିଆ କରି ଆଣିଛି ୟାକୁ ଆଇଁଷ ହେଇଯିବ ୟାକୁ ବିଳାସିନୀକୁ ପିନ୍ଧାଇବ ଆଉ ସୁକୁଟା ମୁହଁ ନଚାଯିବ ଇଏ ତୁ ସତ କହୁଛୁ ସୁରୁଜା ହଁ ମଉସା ଆଉ ଡେରି କର ନା ସୁକୁଟା ଫଡଫଡ ସିଂଙ୍କୁ ଇଲମ ଆଣିବା ଆଗରୁ ଆମେ ଯାଉ ବିଳାସିନୀକୁ ଫିଟେଇ ଦଉ ଫିଟେଇ ଦେ କଣ କହିଲୁ ଫିଟେଇ ଦିଏ ମାନେ ପିନ୍ଧେଇ ଦିଏ ଚାବି କାଟିଲେ ଝିଟିପିଟିରେ ପଶିଗଲା ନା କଣ ମଉସା ଦୌଡ଼ି ଆସ କହୁଥିଲି ଶୀଘ୍ର କର ମାନିଲନି ମୁଁ ସିନା ଘରଗଡ ସିଂଠୁ ମନ୍ତ୍ର ନେଇଥିଲି ତୁକୁଟା ଯାଇ ଫଡଫଡ ସିଂଠୁ ମନ୍ତ୍ର ଆଣି ଦେଖ ଆମ ବିଳାସନ କି ଦଶା କରିଛି এইটা ঝিটিপিটি ঝিটিপিটি নুহ বিলাসিনী হ্যালো বিলাসিনী তোর ইয়ে কণ লালো সে বাড়ি পড়া সুকুটা তোতে এতে সরি কলা তাকু রাধাচন্দ্র বাড়ি পড়ু সিয়ে থাউ তা বড় ভাই মরু বিলাসিনী ইয়ে কান্দিবার বেଳ ନୁହେଁ মৌসা ବିଳାସିନୀ ଦାୟିତ୍ୱ ନେଇଛି ଯେତେବେଳେ ଝିଟିପିଟି କଣ ମଶା ମାଛିରୁ ବି ମଣିଷ କରିବି ତାକୁ ଏଇ ଦେଖ କବଚକୁ ୟାକୁ ନେଇ ସ୍ମରଣ କଲେ ବିଳାସିନୀ ତମର ଫେରି ଆସିବ ଆଉ ତମକୁ ପାପା ପାପା ବୋଲି ଡାକିବ ତାହେଲେ ମୋର ବର୍ତ୍ତମାନ କର୍ତ୍ତବ୍ୟ କଣ ଯାହା କହୁଛି ତାକୁ ମନେ ମନେ ସ୍ମରଣ କର ଓಂ ଘଡ଼ଘଡ଼ାୟ ନମଃ ଓಂ ଘଡ଼ଘଡ଼ାୟ ନମଃ ଓಂ ଘଡ଼ଘଡ଼ାୟ ନମଃ ଓಂ ଘଡ଼ଘଡ଼ାୟ ନମଃ ଆମା ବିଳାସିନୀ ଚାଲିଆ ମାଲୋ ମା ହ୍ୟାଲୋ ସୁକୁଟା ଏବେ ଦିଟା କିନ୍ତୁ ମାଳ ଦି ଜଣ ବେକରେ ଝିଅ ମଥାରୁ ସିନ୍ଦୁର ପୋଛି ଦେବାକୁ ତମର ଯଦି ଏତେ ଇଚ୍ଛା ଥିଲା ଏତୋଟି ତଳର ମୋ ତଣ୍ଟିଟାକୁ ଚିପି ମାରିଦେଲନି କାହିଁକି ବାପା ବିଳାସିନୀ ବାପା ବିଳାସୀ ବାପା ବିଳାସୀ ବାପା ସିନା ହାରିଗଲି ତମେ ଜିତି ଯାଇଛ ତୁମ ଥଟ୍ଟା କରୁଛୁ ନାଇଁ ଥଟ୍ଟା ନୁହଁ ଏଟା ତମର ଜୟୀ ହେଇଗଲା କେବେ ନୁହଁ କଣ ହଁ କରିଦିଅ ଫାଇଦା ହିଁ ଫାଇଦା ଟଙ୍କା ବଢିବ ଏଇଟା ଦରିଦ୍ର ନାରାୟଣଟା ଏଟା ଆଣିକି ତମ ଘରେ ରହିଲେ ଯେତେ ଫଟୋଉଛ ଫଟୋ ଉଠାଅ ତା ମୂଲ୍ୟ ବାବଦ ପଇସା ତମ ଅଣ୍ଟିରେ ରହିଲା ଆଉ ତା ଖଣି ମଜୁରୀ ବାବଦ ପଇସା ତମ ଘରକୁ ଆସିଲା ଦିଆଡୁ ପଇସା ଗୋତି କଟିବ ମୋ ପଇସା ମୋ ଘର ରହିବ ଖଣିରେ ମୂଲ ଲାଗିବ ସେ ପଇସା ମୋ ଘର ରହିବ
ତୋ ବୁଦ୍ଧିକି ମୁଁ ତାରିଫ ନ କରି ରହିପାରୁନି ରେ ସୁରୁଜା। ତୁ କଣ ଆଉ ମିଛରେ ପ୍ରଧାନ ଘରର ପୁଅ ହେଇଛୁ? ଏଥର ତୁ ଏଇ ପନ୍ଦୁରୀ ଭିତରେ ରହିଥାରେ ପୁଅ।